ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ବର୍ଷା ହେଲେ ଭଙ୍ଗା ଅସୁରକ୍ଷିତ ଶ୍ରେଣୀ ଗୃହରୁ ଖସୁଛି ଅତଡ଼ା। ଜରିପାଳ ତଳେ ଚାଲିଛି ଭବିଷ୍ୟତ ଗଢ଼ା। ଭଙ୍ଗା ଆଜିବେଷ୍ଟ ଘରେ ଚାଲିଛି ଶିକ୍ଷାଦାନ। 206 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 4 ଶିକ୍ଷକ। ପ୍ରତିଶ୍ରୁତିରେ ପୂର୍ବ ସରକାରଙ୍କ ମାଳମାଳ ଯୋଜନା। ଅନ୍ଧାର ମୁହାଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, କେତେବେଳେ ଜରିପାଲ ତଳେ ତ କେତେବେଳେ ଜରିପାଲ ଉପରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ଏଭଳି ଏକ ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଝରିଗାଁ ଚିଙ୍ଗିଡ଼ିଗୁଡ଼ାରେ। ଏ ହେଉଛି ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ। ଥରେ ନଜର ପକାନ୍ତୁ ଏହି ବିଦ୍ୟାଳୟ ଉପରେ। ବିଦ୍ୟାଳୟର ଆଜିବେଷ୍ଟ ବିଭିନ୍ନ ସ୍ଥାନରେ ଫାଟିଯାଇଛି। ଝଡ଼ ବର୍ଷା ହେଲେ ଛାତରୁ ଖସୁଛି ଅତଡ଼ା, ଆଜିବେଷ୍ଟରୁ ଝରୁଛି ପାଣି, ହେଲେ ଆଜି ଯାଇ ମରାମତି ହୋଇନି। ଶେଷରେ ଭଙ୍ଗା ଆଜିବେଷ୍ଟ ଘରେ ଜରି ପାଲଟାଣି ଚାଲିଛି ପାଠପଢ଼ା। ସେହିଭଳି ଚଟାଣ ଅବସ୍ଥା ମଧ୍ୟ ଭଲ ନଥିବାରୁ ଜରି ପାଲ ପକାଇ ତା ଉପରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଆମ ସ୍କୁଲରେ ପାଣି ପଡ଼ୁଛି, ରୁମ୍ରେ ବି ବେଶୀ ହଇରାଣ ପାଠ ପଢ଼ୁଛୁ, କ୍ଲାସ୍ ରୁମ୍ ବି ଶ୍ରେଣୀରେ ଦୁଇ କ୍ଲାସ୍ରେ ବସୁଛୁ, ବେଶୀ ହଇରାଣ ହେଉଛୁ, ପାଣି ବର୍ଷା ବି ହେଉଛି ବେଶୀ, ହେଲେ ଆମକୁ ବହୁତ କଷ୍ଟ ହେବାକୁ ପଡ଼ୁଛି। ଜରି ପଡ଼ିନଥିଲା ସେତେବେଳେ, ବହୁତ ପାଣି ଆସୁଥିଲା ସେତେବେଳେ, ପଡ଼ୁଥିଲା ରୁମ୍ରେ ବି, ବସିବା ପାଇଁ ବି ଅସୁବିଧା ହେଉଥିଲା। ଆମ ସ୍କୁଲରେ ପାଣି ଗଡ଼ୁଛି, ଆମ ସ୍କୁଲ ଛାତରେ ଝିଲି ଟଙ୍ଗା ହେଇଛି, ବେଶୀ ହଇରାଣରେ ଆମେ ପାଠ ପଢ଼ୁଛୁ, ବେଶୀ ହଇରାଣ ହେବାକୁ ପଡ଼ୁଛି ଆମକୁ। ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ଦୁଇ ଶ୍ରେଣୀ ପଢ଼ୁଛୁ ଆମେ, ସେଥିପାଇଁ ଆମେ ବେଶୀ ହଇରାଣ ହେଉଛୁ, ପାଠ ବି ଠିକ୍ସେ ପଢ଼ିପାରୁନାହିଁ। କ୍ଲାସ୍ ରୁମ୍ ଦେଲେ ଆଉ ଦୁଇ ତିନିଟା ଭଲ ହେବ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ମୋଟ 206 ପିଲା ପାଠ ପଢ଼ୁଛନ୍ତି। ଶିକ୍ଷାଦାନ ପାଇଁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଏହି 4 ଜଣ ଶିକ୍ଷକ ଭାଗ କରି ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଉଛନ୍ତି। କେତେବେଳେ 2ଟି କ୍ଲାସ୍କୁ ଏକାଠି କରି ଗୋଟିଏ ଜାଗାରେ ପାଠ ପଢ଼ାଯାଉଛି, ତ କେତେବେଳେ ଗୋଟିଏ କ୍ଲାସ୍ରୁ ପାଠ ଦେଇ ଅନ୍ୟ କ୍ଲାସ୍ ନେଉଛନ୍ତି ଶିକ୍ଷକ। କ୍ଲାସ୍ ରୁମ୍ ସବୁ ତାନେ ବି ଟିପେ ଟିପେ ପୁରୁଣା ଟିନା ତ ଏଇଟା ଝିଲି ଚାଲିଲା, ସବୁ ତାନେ ଗରି ଯାଇଛି ମ୍ୟାଡ଼ାମ, ଝିଲି ରଖା ହେବାକେ ସବୁ ତାନେ 2-3 କ୍ଲାସ୍ ରୁମ୍ ବସି ବସି ମାଷ୍ଟର ନେତି ଆଇତି ବୁଲା ବୁଲି କରି ପଢ଼ାପଢ଼ି ଦେଖା କରବେ। ସେ ବର୍ଷା ଦିନେ ତ କିନ୍ତୁ ତାଙ୍କର ଅବସ୍ଥା ହେଇଯାଇଛେ, ଆଉ ଖରା ଦିନେ ତ ଟିକେ ବାରଣ୍ଡା ଫାରଣ୍ଡା ନେ ବସିକିନା। ଆମର ସ୍କୁଲରେ ଯେତେ ଥର ଆମେ ଏମଏଲ ମନ୍ତ୍ରୀକେ ସମ୍ମୁଖେ ରିପୋର୍ଟ ଦେଇଛି ମ୍ୟାଡ଼ାମ, ସେ ଆମେ ଆଣିକିରି ବି ନିଜେ ଦେଖାଉଛି ଆମର ସ୍କୁଲରେ ପାଣି ବର୍ଷା ପଡ଼ିଲେ ବେଶୀ ସିଲାପ ଘର ତପ୍ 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 ପଡ଼ିଯାଇଛି, ପିଲା ଟୁକି ବି ଲଟ ଲଟା ବିଜି ଯାଇଛି, ସେଥିପାଇଁ କେତେ ରିପୋର୍ଟ ଦେଇଛି ପଞ୍ଚାୟତକେ ବି ଦେଇଛି ମ୍ୟାଡ଼ାମ, ସେ କେହି ବୁଝୁନାହାନ୍ତି, ସେଥିପାଇଁ ଆମେ ଝିଲି ଆଣିକିରି ପିଲା ଜିଲ୍ଲା ଯେମିତି କିରି ପୁଣି ପଡ଼ତ ବୋଲି ଝିଲି ଆଣିକିରି ଛେଇଁ ଦେଇଛି। ଆର ଯେତେ ମିଟିଂ ହେଲେ ତ ଯେତେ ଥର ମିଟିଂ ପାଇଁ ସେ ପଞ୍ଚାୟତରେ ଯାଇକିରି ପୁଣି କହୁଛି ମ୍ୟାଡ଼ାମ, କେ ବୁଝୁନାହାନ୍ତି, ସେଥିପାଇଁ ଆମେ ସେ ଗୋଟେ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ନେଇ ପୁଣି ଆମେ କେତେ ସେ ପିଲା ଚିଲା ସେ ବିଲ୍ଡିଂ ନେଇ ବସଉ ନାହିଁ, କାଲି ସିଲାପ ଯାକ ପଡ଼ି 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 ପିଲା ଜିଲ୍ଲାର ମୁଣ୍ଡେ ବାଜିଥିବ ସେ ମ୍ୟାଡ଼ାମ। 1972 ମସିହାରେ ନିର୍ମାଣ ହୋଇଥିଲା ଏହି ବିଦ୍ୟାଳୟ, ତା ପରଠୁ କାଁ ଭାଁ ବିଦ୍ୟାଳୟର ମରାମତି ହୋଇଛି। ବିନା ମରାମତି ଯୋଗୁଁ ଏହି ବିଦ୍ୟାଳୟ ଏବେ ଭଗ୍ନପ୍ରାୟ। ଏବେ ଏହି ଭଙ୍ଗା ବିଦ୍ୟାଳୟରେ ଡରି ଡରି ପାଠ ପଢ଼ୁଛନ୍ତି ଏହି କୁନି କୁନି ପିଲା। ବିଗତ ଦିନରେ ପୂର୍ବତନ ବିଜେଡି ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଗସ୍ତ କାଳରେ ବିଦ୍ୟାଳୟର ସୁଧାର ଲାଗି ମିଳିଥିଲା ଅନେକ ପ୍ରତିଶ୍ରୁତି, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ଏବେ ବର୍ଷା ପାଣିରେ ଭିଜି ଭିଜି ଏଠି ପିଲାମାନେ ପାଠ ପଢ଼ୁଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।